ଭୁବନେଶ୍ୱରରୁ ସୁରତକୁ ସିଧାସଳଖ ବିମାନ ସେବା ଆଜି ସକାଳେ ବିମାନ ସେବାର ଶୁଭାରମ୍ଭ ହୋଇଛି। ପ୍ରଥମ ଉଡ଼ାଣରେ 81 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଛି ଏୟାର ଇଣ୍ଡିଆ ଫ୍ଲାଇଟ୍। ସପ୍ତାହରେ 2 ଦିନ ଏୟାର ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରରୁ ସୁରଟକୁ ବିମାନ ସେବା ଯୋଗାଇ ଦିଆଯିବ। ପ୍ରତି ସପ୍ତାହର ସୋମବାର ଓ ଗୁରୁବାର ସକାଳ 8:40ରେ ଭୁବନେଶ୍ୱରରୁ ବିମାନ ଉଡ଼ାଣ ଭରିବ। ସେହିପରି ସୁରତ ପଟୁ ପ୍ରତି ସପ୍ତାହର ଶୁକ୍ରବାର ଏବଂ ରବିବାର ସକାଳ 8:30ରେ ବିମାନ ଉଡ଼ାଣ ଭରିବ। ଭୁବନେଶ୍ୱରରୁ ସୁରତ ଯାତ୍ରା ପାଇଁ ଏୟାର ଇଣ୍ଡିଆ ପକ୍ଷରୁ 4,803 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ସୁରତ ପଟୁ ଆସିବା ପାଇଁ 4,213 ଟଙ୍କା ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ ସୁରତକୁ ବିମାନ ସେବା ପାଇଁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଥିଲା। ଏୟାର ଇଣ୍ଡିଆ ଆଜି ଯାତ୍ରୀଙ୍କୁ ନେଇ ସୁରତ ପ୍ରଥମ ଉଡ଼ାଣ ଭରିଛି। ବିମାନ ସେବାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ବିମାନ ସେବା ଦ୍ୱାରା ଦୂରତ୍ୱ କମିବ, ସମୟ ବଞ୍ଚିବା ସହ ବ୍ୟବସାୟ ମଧ୍ୟ ବୃଦ୍ଧି ହେବ। ବିଶେଷ କରି ବହୁ ଓଡ଼ିଆ ଏହାଦ୍ୱାରା ଉପକୃତ ହେବେ ବୋଲି ସାଂସଦ ଅପରାଜିତା କହିଛନ୍ତି। ମୁଁ ଧନ୍ୟବାଦ ଦେବି ମିନିଷ୍ଟର ସିଭିଲ ଏଭିଏସନ୍କୁ ଶ୍ରୀ ହରଦୀପ ସିଂ ପୁରୀ ଜୀ, ମୁଁ ଧନ୍ୟବାଦ ଦେବି ଆଦରଣୀୟ ଶ୍ରୀ ଅମିତ ଶାହ ଜୀକୁ, ଆଉ ମୁଁ ଧନ୍ୟବାଦ ଦେବି କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀକୁ। ସମସ୍ତେ ବହୁତ ସକାରାତ୍ମକ ଭାବରେ ଆମର ରିକ୍ୱେଷ୍ଟ, ଆମର ଅନୁରୋଧ ଗ୍ରହଣ କଲେ, ଆଉ ଆଜି ଦେଖନ୍ତୁ ଏତେ ସକାରାତ୍ମକ ପ୍ରତିକ୍ରିୟା ହେଲା। ଧନ୍ୟବାଦ ଦେବି ମୁଁ CMD ଏୟାର ଇଣ୍ଡିଆ ଅଶ୍ୱିନୀ ଲୋହାନୀ ଜୀକୁ, ତାଙ୍କ ସାଙ୍ଗରେ ମୁଁ ବାରମ୍ବାର ଯୋଗାଯୋଗ କରୁଥିଲି। ସମସ୍ତେ ଏଠି ଯେମିତି ଓଡ଼ିଶା ଗୁଜରାତର ବାସିନ୍ଦା ଏଠି ଅଛନ୍ତି, ଆଉ ଏଠିକା ଲୋକ କିଛି ଗୁଜରାତରେ ବାସିନ୍ଦା ଅଛନ୍ତି, ତ ଆମର କମ୍ୟୁନିକେସନ ବହୁତ ଇଜି ହେଇଯିବ। ଆଗରେ ଯେମିତି ୱାୟା ବମ୍ବେ, ୱାୟା ଦିଲ୍ଲୀ କି ୱାୟା କୋଲକାତା ହେଇକି ଯିବାକୁ ପଡ଼ୁଥିଲା, ଏବେ ଡାଇରେକ୍ଟ ସୁରତ ଆପ୍ରୋଚ୍ ହେଇଗଲା। That will add to the business in the city. Definitely it is going to be. ଡାଇରେକ୍ଟ କନେକ୍ଟିଭିଟି ହେଇଯାଇଛି ଆମ ନେଟିଭ ପ୍ଲେସ୍ରୁ। ଆଗେ ବାଙ୍ଗାଲୋର ବମ୍ବେ ସବୁ ବୁଲିକି ଯାଉଥିଲା, ତ ବହୁତ ଟାଇମ୍ ୱେଷ୍ଟ ହେଉଥିଲା। ଅର୍ ଗୋଟେ ରିକ୍ୱେଷ୍ଟ ଅଛି କି ଟିକେ ରେଟ୍ ଟିକେ କମ୍ କରିଦେଲେ ଇଟ୍ ବି ବେଟର। ଖୁସିର ସୀମା ତ ବହୁତ ବଢ଼ିଯାଇଛି, ଆଉ ମୁଁ ଅନୁଗ୍ରହ କରି ସମସ୍ତଙ୍କୁ, ସରକାରକୁ ଆଉ ସିଭିଲ ଏଭିଏସନ୍ ସମସ୍ତଙ୍କୁ, କି ୟାର ରେଟ୍ ସବୁ ଷ୍ଟାଗ୍ନେଣ୍ଟ ରହୁ, ରେଟ୍ସକୁ ଯଦି ବଢ଼େଇ ଦେବେ ତାହେଲେ ଯେଉଁଟା ଆମେ ଯେଉଁ ଖୁସି ଅଛି ସେଇଟା ଦୁଃଖୀରେ ହେଇଯିବୁ। ତ ଆମେ ଚାହୁଁଛୁ ଏଇ ରେଟ୍ ଯେଉଁଟା ଅଛି ସେ ଇକୋନୋମିକାଲ ରଖିବେ।